ଯୋଜନା କରିକି ଖାଇଲେ ସବୁ ବାହାର ଲୋକ ଖାଉଛନ୍ତି, ଯାହା ହେଉଛି ବାହାର ଲୋକ କାଟିକି ଖାଉଛନ୍ତି, ଆମେ ଆଉ କ'ଣ ସେଇଭଳିଆ ରହିଛୁ? ଆମେ ଏଠି କେତେ ଅଛୁ ଲୋକ, ଆମେ ତ କହିବୁ ତାକୁ ଭାଇ ଆପଣଙ୍କ ୱାର୍ଡରେ ସବୁ ସମସ୍ୟା ମାନେ କିଛି ସମସ୍ୟା ଅଛି ନା ପୁରା ଏକଦମ ବଢିଆରେ ଅଛନ୍ତି? ବହୁତ ସମସ୍ୟା ରହିଛି ନା, ପାଣି କ'ଣ, ପାଣି ନାହିଁ କିଛି ନାହିଁ, ଟ୍ୟୁବୱେଲ୍ ନାହିଁ କିଛି ନାହିଁ, ଯେଉଁ ପାଣି ପାଇଁ ଯିବେ ଏଠି ନଈକି ଯିବେ, ନଈରୁ ଆସିକି ପରେ ଏଠି ଇଏ କଲା, ବହୁତ ଇଏ ଟେନସନ୍, ପୁଣି ପାଣି ଫାଣି ଟୋଟାଲି କିଛି ନାହିଁ ଏଠି, ଏଇଭଳିଆ ସବୁ ସମସ୍ୟା ଚାଲିଛି ଆଉ କ'ଣ କରିବା? ଆଉ ଗାଁରେ ମାନେ ଏଇ ଯୋଉ ୱାର୍ଡ ଅଛି, ୱାର୍ଡରେ କେତେ ଲୋକ ରହୁଥିବେ ପାଖାପାଖି? ପାଖାପାଖି କହିପାରିବେନି ନା, ମୁଁ କହିପାରିବିନି। ସରକାର ତ ଏତେ ଯୋଜନା କରୁଛନ୍ତି, ଯୋଜନା କରିକି ଖାଇଲେ ସବୁ ବାହାର ଲୋକ ଖାଉଛନ୍ତି, ଯାହା ହେଉଛି ବାହାର ଲୋକ କାଟିକି ଖାଉଛନ୍ତି, ଆମେ ଆଉ କ'ଣ ସେଇଭଳିଆ ରହିଛୁ? ଆମେ ଏଠି କେତେ ଅଛୁ ଲୋକ, ଆମେ ତ କହିବୁ ତାକୁ। ପଞ୍ଚାୟତ ଯୋଉ ୱାର୍ଡ ମେମ୍ବର ହେଲା, ସରପଞ୍ଚ ହେଲା, ସେମାନଙ୍କୁ କହୁଛ? କହିଲା ନା ଆସିବ ବୋଲିକି ଦେଖିଲା ନାହିଁ କିଛି। ମଉସାଙ୍କୁ ଯଦି ଦେଖିବା, ମଉସାଙ୍କୁ ଦେଖିଲେ ଲାଗୁଛି 60 ଅଧିକ ହେଲାଣି, କିନ୍ତୁ ସେ ଭତ୍ତା ପାଉନାହାନ୍ତି। ସେ ଭତ୍ତା ଇଏ କହୁଛି ନା, ହଁ ଭତ୍ତା ଆସି ମାନେ ଦିଆ ବୋଲିକି ଦେଖିଲା ମାନେ ନାହିଁ କିଛି ନାହିଁ, ଭତ୍ତା ହେଇଯିବ ବୋଲି ଲୋକ କହିଯାଉଛନ୍ତି, ଭତ୍ତା ଆମେ କରିଦେବୁ, ଦେଖିଲା ଭତ୍ତା ନାହିଁ। କାମ କ'ଣ କରନ୍ତି ଗାଁ ମାନେ ଏଇ ୱାର୍ଡର ପୁରୁଷ ଲୋକମାନେ? କ'ଣ ଇଏ ଖଟିକିଆ ଲୋକ, ଏ ବିଲବାଡ଼ି ଖଟି ଖାଉଛନ୍ତି ଆଉ କ'ଣ କରିବେ? ସବୁ ବିଲବାଡ଼ି ଯେତିକି ଚାଷବାସରେ ଅଣ୍ଟୁଛି, କଷ୍ଟମଷ୍ଟ ମାନେ ଚଳିବାକୁ ପଡ଼ୁଛି। ଆଉ ଯୋଉ କାଦୁଅ ପଙ୍କ ହେଇକି ସବୁ ଯାକ ଅଛି, କେମିତି ରହୁଛ? ଏ ନାଳ ହେଇଯାଇଛି, ରାସ୍ତା ନାହିଁ, କାଦୁଅ ପଙ୍କ ଭିତରେ କେମିତି କ'ଣ ଜୀବନ କ'ଣ କରିବା? ଏବେ ତ ଖୋଳିଦେଲେ ନା, ଟୋଟାଲି ସେ ମାର ଆସିଲା ଥିଲା, ଖୋଳି ଦେଇକି ତାକୁ ଇଏ କଲେ, ଫେରେ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, କହୁଛନ୍ତି ଆମେ ପୋଲ କରିବୁ, ଇଏ କରିବୁ, ଦେଖିଲା ପୋଲ ନାହିଁ କିଛି ନାହିଁ, ଆଗୁ ଆଗ ଖୋଳି ଦେଇ ଚାଲିଗଲେ। ଏମିତି ବର୍ଷ କେତେ ଥର ଖୋଳୁଛନ୍ତି, କେତେ ଥର ଭାଙ୍ଗୁଛନ୍ତି? ଏ ବର୍ଷରେ ପରେ 2 ଥର ଭଙ୍ଗା ହୁଏ, ସବୁବେଳେ ସବୁବେଳେ ଭଙ୍ଗା ହୁଏ। ଦେଖନ୍ତୁ ଏଠି ଯେଉଁ କଥା ଯଦି ଆମେ କହିବା, ଏଇ ସାମ୍ନାର ପୋଲ ମାନେ ଏଇ ଯୋଉ ସାମ୍ନାରେ ଏଠି ପୋଲ ତିଆରି କରାହବ ବୋଲି ଖୋଳା ହେଇଗଲା, ବର୍ଷକୁ ଯଦି କହିବା ପାଖାପାଖି 2-3 ଥର ଏମିତି ରାସ୍ତା ଖୋଳା ହଉଥାଏ, ପୋଲ କରିବା ପାଇଁ ଖୋଳା ହୁଏ, କେତେବେଳେ କେବୁଲ ବିଛାଇବା ପାଇଁ ଖୋଳା ହୁଏ, ବର୍ଷକୁ 2-3 ଥର ଏମିତି ରାସ୍ତାଘାଟ ଖୋଳା ଖୋଳି ଏଠି ଚାଲିଥାଏ। ଆଉ ୱାର୍ଡର ଲୋକେ ରାସ୍ତା ଥିଲେ ବି କାଦୁଅ ଭିତରେ ସେମାନେ ତାଙ୍କର ଜୀବନ ବିତାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।